ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ମାମଲାରେ ପ୍ରତ୍ୟେକ ଦିନ ନୂଆ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳୁଛି। ତ ଆରି ଭିତରେ ଆମେ କହିବା ସୌମ୍ୟଙ୍କର ଯିଏ ରହିଛନ୍ତି ପରିବାରର ବଡ଼ ଭାଇ, ବଡ଼ ଅଭିଯୋଗ ଆମେ କହିପାରିବା ନେଇକି ଆସିଛନ୍ତି। କାରଣ ସେ କହିଛନ୍ତି ସୌମ୍ୟ ବାହାଘର ପୂର୍ବରୁ ଗୋଟେ ପ୍ରକାର ଥିଲା ଆମେ କହିପାରିବା, ବାହାଘର ପର କଥା ଆମେ କହିବା ଅଲଗା ଟାଇପ୍ର ଚେଞ୍ଜ ହେଇଯାଇଥିଲା। କାରଣ ବାହାଘର ପୂର୍ବରୁ ସବୁକିଛି ଠିକ୍ଠାକ୍ ଥିଲା, ପଇସା ବି ସେ ଘରକୁ ଦେଉଥିଲା, କିନ୍ତୁ ଯେତେବେଳେ ବାହାଘର ସରିଗଲା ତ ବିଦ୍ୟା କେବେ ବି ପଇସା ମାନେ ସୌମ୍ୟ କେବେ ବି ପଇସା ଘରକୁ ଦେଉନଥିଲା। ବିଦ୍ୟା ସେଇ ପଇସାରେ ହିଁ ଅଏସ୍ କରୁଥିଲା, ଯାହାଫଳରେ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଚେକ୍ ହେଇଥିଲା ସୌମ୍ୟଙ୍କର ସେତେବେଳେ ହିଁ ଧରା ପଡ଼ିଥିଲା ଯେ ଆକାଉଣ୍ଟ ମାଧ୍ୟମରେ ବହୁତ ପ୍ରକାର ଅନଲାଇନ୍ ସପିଂ ହେଇଥିଲା, ଫ୍ଲିପକାର୍ଟ ଆମାଜନ୍ ଆମେ କହିପାରିବା, ଯେଉଁଥିରେ ଦାମୀ ଦାମୀ ଜିନିଷ ପୋଷାକ କିଣା ହେଇଥିଲା, ଡ୍ରେସ୍ କିଣା ହେଇଥିଲା, ବଡ଼ି ଫିଟ୍ ପାଇଁ ବିଦ୍ୟା ମଧ୍ୟ କେଶର ଖାଉଥିଲେ ଯାହା କୁହାଯାଉଛି। ତ ଏମିତି ପଇସା ଉଡ଼ାଉଥିଲେ ବିଦ୍ୟା, କିନ୍ତୁ ଘରକୁ ଟଙ୍କାଟେ ବି ଦେଉନଥିଲେ, ଯାହା ସୌମ୍ୟଙ୍କ ବଡ଼ ଭାଇ କହିଛନ୍ତି। ଏମିତି ବହୁତ ପ୍ରକାର ଅଭିଯୋଗ ଆଣିଛନ୍ତି ଯେ ସୌମ୍ୟଙ୍କ ବଡ଼ ଭାଇ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ନ୍ୟାୟ ମିଳିପାରୁନି। ବହୁତ କହିପାରିବା ବହୁତ ଜାଗା ସେ ଗଲେଣି, ସବୁଆଡ଼େ କେବଳ ପ୍ରତିଶ୍ରୁତି, ଆଉ କିଛି ବି ମିଳୁନାହିଁ କି ନା କହୁନାହାନ୍ତି, କିନ୍ତୁ ହଁ ମିଳିବ, ନ୍ୟାୟ ମିଳିବ, କିନ୍ତୁ ନ୍ୟାୟ କିଛି ମିଳୁନାହିଁ। ଗୋଟେ ରକମ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ମାନେ ତାଙ୍କ ପୋଲିସ ଉପରୁ ଅଲରେଡ଼ି ଉଠିଗଲାଣି, ଭରସା ଉଠିଗଲାଣି। ତ ବର୍ତ୍ତମାନ ଘର ତରଫରୁ କୁହାଯାଇଛି ଯେ ସିବିଆଇ ତଦନ୍ତ କରାଯାଉ, ଡିଏଫ୍କୁ ଗିରଫ କରାଯାଉ ବା ବିଦ୍ୟାକୁ ଗିରଫ କରାଯାଉ। ନିଶ୍ଚିତ ଭାବରେ ବଡ଼ ମାଛକୁ ଗିରଫ କଲେ ନିଶ୍ଚିତ ଭାବରେ ବହୁତ କିଛି ସତ କଥା ଧରା ପଡ଼ିବ। ତ ଏଣେ ତେଣେ ପୋଲିସ ନ ହୋଇ ଠିକ୍ ଜାଗାରେ ଯିବା ଦରକାର। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।